ଗିରଫ ହେଲା ମୋବାଇଲ ଚୋର। ବିଡ଼ାନାସୀ ଅଞ୍ଚଳରୁ କୁଖ୍ୟାତ ମୋବାଇଲ ଚୋର ନିରଞ୍ଜନ ବାରିକ ଏବେ ପୋଲିସ କବ୍ଜାରେ। ଦାମୀ ମୋବାଇଲ ଓ ବିପୁଳ ଟଙ୍କା ଚୋରି ମାମଲାରେ ସେ ଗିରଫ ହୋଇ କୋର୍ଟଚାଲାଣ ହୋଇଛି। ତେବେ ସୂଚନା ଅନୁସାରେ 10 ତାରିଖ ଦିନ ସୁମନ୍ତ ପ୍ରଧାନ ନାମକ ବ୍ୟକ୍ତି ସିଜିଓ ଅଞ୍ଚଳର ନିର୍ମାଣାଧୀନ କାମରେ ଲିପ୍ତ ରହିଥିବା ବେଳେ ହଠାତ୍ ସେଠାରେ ନିରଞ୍ଜନ ପହଞ୍ଚି ଝରକା ଭାଙ୍ଗି ତାଙ୍କ ମୋବାଇଲ ଓ କିଛି ଟଙ୍କା ହଡପ କରିଥିଲା, ଯାହାଫଳରେ ସ୍ଥାନୀୟ ଫେଲ୍ସ ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ତଦନ୍ତ ଆଧାରରେ ନିରଞ୍ଜନଙ୍କୁ ଗିରଫ କରିଛି ପୋଲିସ। ଗିରଫ ସମୟରେ ତାଙ୍କଠୁ 25 ମୋବାଇଲ ଜବତ କରିଛି ପୋଲିସ। ତେବେ ତାଙ୍କ ନାଁରେ କଟକର ବିଭିନ୍ନ ଥାନାରେ 16 ଉର୍ଦ୍ଧ୍ୱ ମାମଲା ରହିଛି ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ପିଡିଏଫ୍ଏସ୍2 ପୋଲିସ ଷ୍ଟେସନରେ 10 ତାରିଖ ଗୋଟେ କେସ୍ ରେଜିଷ୍ଟର ହୋଇଥିଲା। କମ୍ପ୍ଲେନେଣ୍ଟ ସୁମନ୍ତ ପ୍ରଧାନ, ତାଙ୍କ ଘରୁ 2 ଫୋନ ଓ 10,000 ରୁପିଆ ଚୋରି ହୋଇଯାଇଥିଲା। ଇଏ ପରେ ସେ ଆସିକି ଥାନାରେ କମ୍ପ୍ଲେନ୍ ଦେଇଥିଲା। ଥାନାରେ ଗୋଟେ 457-380 ଆଇପିସି କେସ୍ ରେଜିଷ୍ଟର ହୋଇଥିଲା। ଏହାପରେ ଏବେ ଚୋରକୁ ଖୋଜିଲା, ଲାଷ୍ଟରେ ଯାଇକି ଧରିଲା, ଜଣାପଡ଼ିଲା କି ଜଣେ ବିପୁନ ବାରିକ ଆଲିଆସ ନିରଞ୍ଜନ ବାରିକ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ସିଏ ତାର ଫୋନ୍ ଆଉ ପଇସା ଯେଉଁ ଚୋରି କରିଦେଇଛି। ତାପରେ ଯେବେ ଇଣ୍ଟରୋଗେସନ ହେଲା, ଇଣ୍ଟରୋଗେସନରେ ଏକ୍ସେପ୍ଟ କରିଛି କି ସେ ଆହୁରି ଅଲଗା ଅଲଗା ଇନ୍ସିଡେଣ୍ଟରେ 25 ଫୋନ୍ ଚୋରି କରିଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟା ଟିଭି।